ଆସନ୍ତୁ ଜାଣିବା କିଛି ଜିକେ ପ୍ରଶ୍ନ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 1। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ନମ୍ବର 1 କଟକ, ଅପସନ୍ ନମ୍ବର 2 ଖୋର୍ଦ୍ଧା, ଅପସନ୍ ନମ୍ବର 3 ଭୁବନେଶ୍ୱର, ଅପସନ୍ ନମ୍ବର 4 ପୁରୀ। ଏହାର ଠିକ୍ ଉତ୍ତର ହେଲା ଓଡ଼ିଶାର ରାଜଧାନୀ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ଆମ ରାଜ୍ୟର ଜିଲ୍ଲା ସଂଖ୍ୟା କେତେ? ଅପସନ୍ ନମ୍ବର 1 27, ଅପସନ୍ ନମ୍ବର 2 13, ଅପସନ୍ ନମ୍ବର 3 25, ଅପସନ୍ ନମ୍ବର 4 30। ଏହାର ସଠିକ୍ ଉତ୍ତର ହେଲା ଆମ ରାଜ୍ୟର ଜିଲ୍ଲା ସଂଖ୍ୟା ହେଉଛି 30। ଚାଲନ୍ତୁ ତୃତୀୟ ପ୍ରଶ୍ନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3। ଜିଲ୍ଲାର ମୁଖ୍ୟ କିଏ ଅଟନ୍ତି? ଅପସନ୍ ନମ୍ବର 1 ଚେୟାରମ୍ୟାନ୍, ଅପସନ୍ ନମ୍ବର 2 ତହସିଲଦାର, ଅପସନ୍ ନମ୍ବର 3 ନିର୍ବାହୀ ଅଧିକାରୀ, ଅପସନ୍ ନମ୍ବର 4 ଜିଲ୍ଲାପାଳ। ଏହାର ସଠିକ୍ ଉତ୍ତର ହେଲା ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ଟ୍ରାଫିକ୍ ଛକରେ କେଉଁ ରଙ୍ଗର ବତି ଜଳିଲେ ଗାଡ଼ି ରହିବ? ଅପସନ୍ ନମ୍ବର 1 ସବୁଜ, ଅପସନ୍ ନମ୍ବର 2 ନାଲି, ଅପସନ୍ ନମ୍ବର 3 ନୀଳ, ଅପସନ୍ ନମ୍ବର 4 ହଳଦିଆ। ଏହାର ସଠିକ୍ ଉତ୍ତର ହେଲା ଟ୍ରାଫିକ୍ ଛକରେ ନାଲି ବତି ଜଳିଲେ ଗାଡ଼ି ରହିଥାଏ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। କେଉଁ ଗାଡ଼ିର ସତର୍କ ଘଣ୍ଟି ନଥାଏ? ଅପସନ୍ ନମ୍ବର 1 ଯାତ୍ରୀବାହୀ ବସ୍, ଅପସନ୍ ନମ୍ବର 2 ଆମ୍ବୁଲାନ୍ସ, ଅପସନ୍ ନମ୍ବର 3 ଦମକଳ, ଅପସନ୍ ନମ୍ବର 4 108 ଗାଡ଼ି। ସଠିକ୍ ଉତ୍ତର ହେଲା ଯାତ୍ରୀବାହୀ ବସ୍ର ସତର୍କ ଘଣ୍ଟି ନଥାଏ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। ମାନଚିତ୍ରରେ ଉପର ପଟଟି କେଉଁ ଦିଗକୁ ସୂଚାଇଥାଏ? ଅପସନ୍ ନମ୍ବର 1 ପୂର୍ବ, ଅପସନ୍ ନମ୍ବର 2 ପଶ୍ଚିମ, ଅପସନ୍ ନମ୍ବର 3 ଉତ୍ତର, ଅପସନ୍ ନମ୍ବର 4 ଦକ୍ଷିଣ। ଏହାର ସଠିକ୍ ଉତ୍ତର ହେଲା ଉତ୍ତର ଦିଗକୁ ସୂଚାଇଥାଏ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ସକାଳୁ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଠିଆ ହେଲେ ତୁମର ବାମ ପଟ କେଉଁ ଦିଗକୁ ରହିବ? ଅପସନ୍ ନମ୍ବର 1 ପୂର୍ବ, ଅପସନ୍ ନମ୍ବର 2 ପଶ୍ଚିମ, ଅପସନ୍ ନମ୍ବର 3 ଉତ୍ତର, ଅପସନ୍ ନମ୍ବର 4 ଦକ୍ଷିଣ। ଏହାର ସଠିକ୍ ଉତ୍ତର ହେଲା ଉତ୍ତର ଦିଗକୁ ରହିବ। କ୍ୱେଶ୍ଚିନ୍ ନମ୍ବର 8। ଡାକ ଘରେ କ'ଣ ମିଳେ ନାହିଁ? ଅପସନ୍ ନମ୍ବର 1 ପୋଷ୍ଟକାର୍ଡ଼, ଅପସନ୍ ନମ୍ବର 2 ଲଫାଫା, ଅପସନ୍ ନମ୍ବର 3 ଡାକ ଟିକଟ, ଅପସନ୍ ନମ୍ବର 4 ଔଷଧ। ଏହାର ସଠିକ୍ ଉତ୍ତର ହେଲା ଡାକ ଘରେ ଔଷଧ ମିଳେ ନାହିଁ। କ୍ୱେଶ୍ଚିନ୍ ନମ୍ବର 9। ଦେୱାନୀ ଅଦାଲତରେ କେଉଁ ମୋକଦ୍ଦମା ବିଚାର କରାଯାଏ? ଅପସନ୍ ନମ୍ବର 1 ଜମିବାଡ଼ି ସଂକ୍ରାନ୍ତୀୟ, 2 ଚୋରି, 3 ମାରପିଟ, 4 ଫୌଜଦାରୀ। ଏହାର ସଠିକ୍ ଉତ୍ତର ହେଲା ଦେୱାନୀ ଅଦାଲତରେ ଜମିବାଡ଼ି ସଂକ୍ରାନ୍ତୀୟ ମୋକଦ୍ଦମା ବିଚାର କରାଯାଏ। ଚାଲନ୍ତୁ 10 ନମ୍ବର ପ୍ରଶ୍ନ ଦେଖିବା। ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ନମ୍ବର 1 3 ବର୍ଷ, ଅପସନ୍ ନମ୍ବର 2 5 ବର୍ଷ, ଅପସନ୍ ନମ୍ବର 3 4 ବର୍ଷ, ଅପସନ୍ ନମ୍ବର 4 6 ବର୍ଷ। ଏହାର ସଠିକ୍ ଉତ୍ତର ହେଲା ଜଣେ ସରପଞ୍ଚଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। ଡାକ୍ତରଖାନାରେ ରୋଗୀ ସେବା କିଏ କରନ୍ତି? ଅପସନ୍ ନମ୍ବର 1 ନର୍ସ, ଅପସନ୍ ନମ୍ବର 2 ଡାକ୍ତର, ଅପସନ୍ ନମ୍ବର 3 କମ୍ପାଉଣ୍ଡର, ଅପସନ୍ ନମ୍ବର 4 ଅଧୀକ୍ଷକ। ଏହାର ସଠିକ୍ ଉତ୍ତର ହେଲା ଡାକ୍ତରଖାନାରେ ରୋଗୀ ସେବା ନର୍ସ କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 12। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା? ଅପସନ୍ ନମ୍ବର 1 ଏକ୍ସରେ, 2 ଅଣୁବୀକ୍ଷଣ ଯନ୍ତ୍ର, 3 ଆମ୍ବୁଲାନ୍ସ, 4 ଷ୍ଟେଥୋସ୍କୋପ୍। ଏହାର ଠିକ୍ ଉତ୍ତର ହେଲା ଏହି 4 ଭିତରୁ ଆମ୍ବୁଲାନ୍ସଟି ଅଲଗା। କ୍ୱେଶ୍ଚିନ୍ ନମ୍ବର 13। କେଉଁ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଟଙ୍କା ସଞ୍ଚୟ କରିବା, ଅପସନ୍ ନମ୍ବର 2 କମ୍ ସୁଧରେ ଋଣ, ଅପସନ୍ ନମ୍ବର 3 ଗହଣା ନିରାପଦରେ ରଖିବା, ଅପସନ୍ ନମ୍ବର 4 ଶିକ୍ଷାର ପ୍ରସାର। ଏହାର ସଠିକ୍ ଉତ୍ତର ହେଲା ବ୍ୟାଙ୍କର କାର୍ଯ୍ୟ ନୁହେଁ ଶିକ୍ଷାର ପ୍ରସାର କରିବା। କ୍ୱେଶ୍ଚିନ୍ ନମ୍ବର 14।
ମାଟି ଜିନିଷ କିଏ ତିଆରି କରିଥାଏ? ଅପସନ୍ ନମ୍ବର 1 କୁମ୍ଭାର, ଅପସନ୍ ନମ୍ବର 2 କୁମ୍ଭାର, ଅପସନ୍ ନମ୍ବର 3 ଚମାର, ଅପସନ୍ ନମ୍ବର 4 ବାରିକ। ମାଟିର ଜିନିଷ କୁମ୍ଭାର ତିଆରି କରିଥାଏ। କ୍ୱେଶ୍ଚିନ୍ ନମ୍ବର 5 ମହେଞ୍ଜୋଦାରୋ ବର୍ତ୍ତମାନ କେଉଁ ଦେଶରେ ଅବସ୍ଥିତ? ଅପସନ୍ ନମ୍ବର 1 ଭାରତ, ଅପସନ୍ ନମ୍ବର 2 ନେପାଳ, ଅପସନ୍ ନମ୍ବର 3 ପାକିସ୍ତାନ, ଅପସନ୍ ନମ୍ବର 4 ଆଫଗାନିସ୍ତାନ। ଏହାର ସଠିକ୍ ଉତ୍ତର ହେଲା ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 16 କେଉଁଟି କୃତ୍ରିମ ଜିନିଷ ଅଟେ? ଅପସନ୍ ନମ୍ବର 1 ପାଣି, ଅପସନ୍ ନମ୍ବର 2 ପବନ, ଅପସନ୍ ନମ୍ବର 3 ଗଛ, ଅପସନ୍ ନମ୍ବର 4 ଟେବୁଲ। ଏହାର ଠିକ୍ ଉତ୍ତର ହେଲା କୃତ୍ରିମ ଜିନିଷ ହେଉଛି ଟେବୁଲ। କ୍ୱେଶ୍ଚିନ୍ ନମ୍ବର 17 ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିର୍ଜୀବ ଅଟେ? ଅପସନ୍ ନମ୍ବର 1 ଅପସନ୍ ନମ୍ବର 1 ପାଣି, ଅପସନ୍ ନମ୍ବର 2 ପବନ, ଅପସନ୍ ନମ୍ବର 3 ଗଛ, ଅପସନ୍ ନମ୍ବର 4 ଟେବୁଲ। ଏହାର ସଠିକ୍ ଉତ୍ତର ହେଉଛି ନିର୍ଜୀବ ହେଉଛି ଟେବୁଲ। କ୍ୱେଶ୍ଚିନ୍ ନମ୍ବର 18 1 ବର୍ଷରୁ କମ୍ ବୟସ ବଞ୍ଚୁଥିବା ଗୋଟିଏ ଗଛ କିଏ? ଅପସନ୍ ନମ୍ବର 1 ଆମ୍ବ, ଅପସନ୍ ନମ୍ବର 2 କାକୁଡ଼ି, ଅପସନ୍ ନମ୍ବର 3 ପଣସ, ଅପସନ୍ ନମ୍ବର 4 ଅମୃତଭଣ୍ଡା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 2 କାକୁଡ଼ି ଗୋଟିଏ ବର୍ଷ ବଞ୍ଚୁଥାଏ। କ୍ୱେଶ୍ଚିନ୍ ନମ୍ବର 19 ଦେଖିବା ଚାଲନ୍ତୁ। ଆମ ଶରୀରରେ କେତେ ଭାଗ ଜଳ ଅଛି? ଅପସନ୍ ନମ୍ବର 1 50 ଭାଗ, ଅପସନ୍ ନମ୍ବର 2 40 ଭାଗ, ଅପସନ୍ ନମ୍ବର 3 60 ଭାଗ, ଅପସନ୍ ନମ୍ବର 4 70 ଭାଗ। ଏହାର ସଠିକ୍ ଉତ୍ତର ହେଲା ଆମ ଶରୀରରେ 70 ଭାଗ ଜଳ ରହିଅଛି। କ୍ୱେଶ୍ଚିନ୍ ନମ୍ବର 20 ସର୍ବଭୁଜ ପ୍ରାଣୀ କିଏ? ଅପସନ୍ ନମ୍ବର 1 ହାତୀ, ଅପସନ୍ ନମ୍ବର 2 ବାଘ, ଅପସନ୍ ନମ୍ବର 3 ମଣିଷ, ଅପସନ୍ ନମ୍ବର 4 ଛେଳି। ଏହାର ସଠିକ୍ ଉତ୍ତର ହେଲା ସର୍ବଭୁଜ ପ୍ରାଣୀ ହେଉଛି ମଣିଷ। କ୍ୱେଶ୍ଚିନ୍ ନମ୍ବର 21 ପୋଲିଓ ରୋଗ ହେଲେ କେଉଁ ଅଙ୍ଗ ଅକାମୀ ହୋଇଯାଏ? ଅପସନ୍ ନମ୍ବର 1 ପାଟି, ଅପସନ୍ ନମ୍ବର 2 ଗୋଡ଼, ଅପସନ୍ ନମ୍ବର 3 ଆଖି, ଅପସନ୍ ନମ୍ବର 4 କାନ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 2 ଗୋଡ଼ ଅକାମୀ ହୋଇଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 22 କେଉଁଟି ଜଳର ଗ୍ୟାସୀୟ ଅବସ୍ଥା? ଅପସନ୍ ନମ୍ବର 1 ଜଳୀୟ ବାଷ୍ପ, ଅପସନ୍ ନମ୍ବର 2 କାକର, ଅପସନ୍ ନମ୍ବର 3 ବରଫ, ଅପସନ୍ ନମ୍ବର 4 ମେଘ। ଏହାର ସଠିକ୍ ଉତ୍ତର ହେଲା ଗ୍ୟାସୀୟ ହେଉଛି ଜଳୀୟ ବାଷ୍ପ। କ୍ୱେଶ୍ଚିନ୍ ନମ୍ବର 23 ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ବେସନ, ଅଟା, ମଇଦା, ସୁଜି। ଏହାର ସଠିକ୍ ଉତ୍ତର ହେଉଛି ଏଥିମଧ୍ୟରୁ ବେସନ ଅଲଗା। କ୍ୱେଶ୍ଚିନ୍ ନମ୍ବର 24 ଦୁଇ ଫୁସ୍ଫୁସ୍ ମଧ୍ୟରେ କ'ଣ ଥାଏ? ଅପସନ୍ ନମ୍ବର 1 ପାକସ୍ଥଳୀ, ଅପସନ୍ ନମ୍ବର 2 ବୃକକ୍, ଅପସନ୍ ନମ୍ବର 3 ହୃତ୍ପିଣ୍ଡ, ଅପସନ୍ ନମ୍ବର 4 ମୂତ୍ରାଶୟ। ଏହାର ସଠିକ୍ ଉତ୍ତର ହେଲା ଦୁଇ ଫୁସ୍ଫୁସ୍ ମଧ୍ୟରେ ହୃତ୍ପିଣ୍ଡ ଥାଏ। କ୍ୱେଶ୍ଚିନ୍ ନମ୍ବର 25 ପୃଥିବୀ ନିଜ ଚାରିପଟେ ବୁଲୁଥିବାରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହୁଏ? ଅପସନ୍ ନମ୍ବର 1 ଦିନ ରାତି ହୁଏ, ଅପସନ୍ ନମ୍ବର 2 ପୂର୍ଣ୍ଣିମା ହୁଏ, ଅପସନ୍ ନମ୍ବର 3 ଅମାବାସ୍ୟା ହୁଏ, ଅପସନ୍ ନମ୍ବର 4 ଋତୁ ପରିବର୍ତ୍ତନ ହୁଏ। ଏଥିମଧ୍ୟରୁ ସଠିକ୍ ଉତ୍ତର ହେଲା ପୃଥିବୀ ନିଜ ଚାରିପଟେ ବୁଲୁଥିବାରୁ ଦିନ ରାତି ହୋଇଥାଏ।